Wow, corp. That corp is beautiful, man. Wow. So, here I would see happy enclosure can take a macro of it. पार्किंग बाहर एनवायरमेंट एमती पार्किंग बाहर रु चला रास्ता डाइटा बढ़िया अच्छे आम जिते छोट बेलू आसती एत किसी है कि बहुत डेवलपमेंट पूरा देखा सांग मैंने गोटे कथ कह बुले आम ये टिकेट कलु टिकेट प्राइस जन को 50 टाँग लेखाई थी 50-50, 100 एवता भितर को गला बेलू से आपंकर बैग सब चेक करेंगे प्लास्टिक जिनस किसी अलाउड ना जहाँ भी चिप्स कुरकुरे पा जिन जहाँ भी नहीं सब जिनस कागज टोल से काढ़ देते आठ पा बोतल पर गोटे स्टिकर लगे से स्टिकरटा आसिक देखला पुणी पैसा रिफंड पाइबे शागुणार थंट देखिचु सेपटे मयूर थिले एबे छंचाण ଛୋଟ ବେଳେ ଆମେ ଶଙ୍ଖ ଚିଲ ମାଟି ଆସିଲ ଉପରେ ବି ଦେଖୁଛି ଡାଇନୋସର ପେଟ ତଳେ ଆମେ ଯାଉଛୁ ଡାଇନୋସର ପେଟ ତଳେ ଏବେ ଆମେ ଯାଉଛୁ ସରୀସୃପ ଉଦ୍ୟାନ ବୁଲିବା ପାଇଁ ଛୋଟବେଳେ ମନେ ଅଛି ଏମିତି ଆସିଥିଲି ପୁଣି ଏଠି କେତେ ଦିନ ପରେ ଆସୁଛୁ ଡାଇନୋସର ଲାଙ୍ଗୁଳ ଆଚ୍ଛା ଡାଇନୋସର ଗୋଟେ ଥୁଆ ହେଇଛି ଏକ୍ସଟିଙ୍କ୍ଟ ଡାଇନୋସର୍ସ କୁମ୍ଭୀର ଆଗକୁ ଥିବେ ଆଉ ଆମର ଟିକେଟ୍ କରାହଉଛି ନନ୍ଦନକାନନ ଟୟ ଟ୍ରେନ୍ ପାଇଁ ଏଇଟା ହେଉଛି ଟିକେଟ୍ ନା କ'ଣ ଚାଲ ଚାଲ ସୋ ଏଇଟା ହେଉଛି କମ୍ପ୍ଲିଟ୍ ଟୟ ଟ୍ରେନ୍ ବହୁତ ଇମ୍ପ୍ରୁଭ୍ ହେଇଯାଇଛି ମଡର୍ନ ହେଇଯାଇଛି ଏବେ ବସିନି
ମୋର ମିଳିଲେ ମୁଁ ଏଠି ଥରେ ଆସିଲି ଆମର ଟଏଲେଟ୍ ସବୁବେଳେ ବାପା ମୋତେ ନାଇଁ ଆଉ ଥରେ ଆସିଲି ସବୁ ଆଉ ଥରେ ହେଇ ଆଉ ଥରେ ହେଇ ଆମେ ହେଇଗଲି 24-25 ବର୍ଷ ହେଇଗଲାଣି ଆସିକି ଲାଷ୍ଟ ଟଏ ଟ୍ରେନ୍ରେ ବସିଲୁ ଆଉ ଏବେ କେତେକୁ ଛାଡ଼ିବ ଟିକେ ବୁଝିକି ଆସିବା ଟ୍ରେନ୍ଟା ଟ୍ରେନ୍ ପାଇଁ ବେଲ୍ ବାଜିଲା ଟ୍ରେନ୍ ଛାଡ଼ିଲା ଏବେ ଅସମ ଲାଗୁଛି ଅସମ ଆଉ ଟ୍ରେନ୍ ପୁରା ସ୍ଲୋ ସ୍ଲୋ ଯାଉଛି ପାଖାପାଖି 5-10 ସ୍ପିଡ଼୍ରେ ଯାଉଛି ମୁଁ ଜାଣିନି ଆମେ କ'ଣ ଦେଖିବୁ କି ନାହିଁ ଏ ଭିତରେ କିନ୍ତୁ ରାଇଡିଂ ଗୋଟେ ଏନ୍ଜୟ ଆମ ଟ୍ରେନ୍ ଯେମିତି ପଟରୀ ପଡ଼ିବା କଥା ସେମିତି ପଡ଼ିଛି ତା ଦେହରେ କୋଡ଼ି ତା ତଳେ ଦିଆ ହେଇଛି ସବୁ ଧଡ଼ ଧଡ଼ ହେଉଛି ବହୁତ ଟ୍ରେନ୍ଟା ସେଇଟା ହେଉଛି ଜଙ୍ଗଲ That corp is beautiful, man. ଟଏ ଟ୍ରେନ୍ ରାଇଡ଼ଟା ମୋତେ ଏତେ କିଛି ଖାସ୍ ଲାଗିଲାନି ଟଏ ଟ୍ରେନ୍ ଟା ଗୋଟେ 15 କିଛି ଜଣାଇ ପଡ଼ିଲାନି ଜଙ୍ଗଲ ଭିତରେ ଖାଲି ବୁଲି ଗଲୁ ନନ୍ଦନକାନନ ବୁଲିଲୁ ନା କୋଉ ଜଙ୍ଗଲ ଭିତରେ ବସିଗଲୁ କିଛି ଜଣା ପଡ଼ିଲାନି କିଛି ଜିନିଷ ନାହିଁ ଖାଲି ଗୋଟେ ହରିଣ ଏନକ୍ଲୋଜର ଆଉ ଏପଟେ ସରୀସୃପ ଯୋଉ ଆମର ରେପ୍ଟାଇଲ୍ସ ଅଛନ୍ତି ସେଇପଟେ ଜିନିଷ ଦେଖିକି ପଳେଇ ନା କିଛି ଦେଖିପାରିବୁନି ମୋତେ କିଛି ଖାସ୍ ଲାଗିଲାନି ଟଏ ଟ୍ରେନ୍ ଟା ଆଉ ଜଳ ହସ୍ତୀ ସେଠି ଅଛି ଟ୍ରେନ୍ରେ ପଇସା ବରବାଦ ଗଲା ପରେ ଏବେ ଆମେ ଯାଉଛୁ ରୋପ୍ ୱେକୁ ଏଇଟା ହଉଛି ଟଏ ଟ୍ରେନ୍ର ଟ୍ରାକ୍ ଏଇଠି ଅଛି ଆଗକୁ ଏଇଟା ମଜା ଲାଗିବ ରୋପ୍ ୱେଟା ବ୍ରିଜ୍ ସୋ ଆମ ପଛପଟେ ଏଇଠି ଅଛି ରୋପ୍ ୱେ ଷ୍ଟେସନ୍ ପଛପଟେ ମୁଁ ଯାଉଛି କାରଣ ଆଗ ପଟେ ଚାଲିଛି ହେଲେ ମୋ ଗୋଡ଼ କମିଗଲାଣି ଚାଲିଛି ଆଉ ରୋପେ ହେଇଗଲା ରୋପେ ଭିଡ଼ିଓଟା ଆସିକି ଏବେ ରୋପେ ପାଖରେ ପହଞ୍ଚିଗଲୁ ଆମେ ଟଏ ଟ୍ରେନ୍ରେ ପଇସା ବରବାଦ ହେଲା ପରେ ଆସିକି ରୋପେ ପାଖରେ ପହଞ୍ଚିଗଲୁ ରୋପେ ଷ୍ଟେସନ୍ଟା ହେଉଛି ଦେଖନ୍ତୁ ହେଉଛି ଏମିତି ଆପଣ ସେଠି ଯାଇକି ଆଗ ଟିକେଟ୍ କରିଦେବେ 120 ପର ଆଡ଼ଲ୍ଟ ପଡ଼ୁଛି ଟିକେଟ୍ କରିବେ ତାପରେ ଯାଇକି ରୋପେରେ ବସିବାକୁ ଯିବେ ଚାଲନ୍ତୁ ଆମ ଟିକେଟ୍ ବି ସେ ନେଇ ଚେକ୍ କରିଦେଲେ ଚେକ୍ କଲା ପରେ ଆମେ ଏବେ ରୋପେରେ ବସିବାକୁ ଯାଉଛୁ ଏଇଟା ହେଉଛି ଟୋଟାଲି ରୋପ୍ ୱେର ଆମେ ଯିବା ଏଇ ଭିତରକୁ ଧୋଲି ଯାଉଛି ରେ ବା ବା ସବୁ ଆମ ରୋପ୍ ୱେ ଏବେ ଚାଲିଲା ସିଆଡ଼େ ସିଆଡ଼େ ଚାଲିଛି କେତେ ଉପରେ ଆମେ ଅଛୁ ଦେଖନ୍ତୁ ସବୁ ରୋପର ତୁମେ ସବୁ ଫୋନ ତଳେ ପକାନ ଏପଟେ ଫୋନ ତଳେ ଯିବ ମାନେ ଗଲା ଆଉ ମିଳିବନି ନୋ ପଏଣ୍ଟ ଅଫ୍ ରିଟର୍ନ ଏଇଟା ଗୋଟେ କୋଉ ନଈଟା କଣଟା ଏଇଟା ବୋଟିଂ ପାଇଁ ବା ବୋଟିଂ ଦେଖୁ ବୋଟିଂ ପୁରା ବନ୍ଦ ବୋଲି ନାହିଁ ବୋଲି ଆମର ଏଠି ପୁରା ଦଳ ହେଇକି ସେ ଆମେ ଖାଲି ଯିବୁ ସେଇଠୁ ସେଇଠୁ ରିଟର୍ନ ବୁଲିକି ଆସିବୁ ସେଥିପାଇଁ 120 ହଁ ଆଉ କ'ଣ କି ଆଉ ସୋ ଆମେ ଯୋଉ ରୋପ୍ ୱେ ଆସିଲୁ ସବୁ ତୋର ଏକ୍ସପିରିଏନ୍ସ କେମିତି ରହିଲା ରୋପ୍ ୱେ କେମିତି ବର୍ଣ୍ଣନା କରିବା କହ ଟଏ ଟ୍ରେନ୍ ଗଲା ବେଳକୁ ଧଡ଼ ଧଡ଼ ହଉଥିଲା ସେ ମଝିରେ କ'ଣ ପାଇଁ ରଖୁଥିଲେ ମୁଁ ବି ଜାଣିନି କିଛି ଦେଖିବାକୁ ନାହିଁ ତଳେ ବୋଟିଂ ହଉନି ତାପରେ ଚାରିଆଡ଼େ ସବୁ ଦଳ ଚିଙ୍ଗୁଡ଼ିଆ ଦଳ କି ସେ କେଉଁ ଦଳ ଏଡ଼ିକି ଏଡ଼ିକି ହେଇଛି ଚାରି ମାନେ ପାଣି ହିଁ ଦେଖାଯାଉନି କିନ୍ତୁ ରୋପେ ଏହା ଥିଲା ତମେ ବାହାରୁ
ତା ଭିୟୁର ଟିକେ ମଜା ନବ ଆଉ ଫଟୋ ଫଟୋ ଟିକେ ଉଠେଇବେ ଗଲା ଏଇଟା ହେଉଛି ସମ୍ପୂର୍ଣ୍ଣ ମ୍ୟାପ୍। ସୋ ଏଇଟା ହେଉଛି ହାତୀ ଏନକ୍ଲୋଜର୍, କିନ୍ତୁ ଏଠି ମାଙ୍କଡ଼ ବୋଇଛି ଆଣ୍ଡ ଏପଟେ ହେଉଛି ହାତୀ ଏନକ୍ଲୋଜର୍, ସେ ଭିତରେ ହାତୀ ଗୁରା ଅଛନ୍ତି। ସାଙ୍ଗମାନେ ଖରା ଥିବାରୁ ପ୍ରାୟ ସବୁ ତ ଜୀବଜନ୍ତୁ ତାଙ୍କ ଏନକ୍ଲୋଜର୍ ଭିତରେ ଥିଲେ, ଆଉ ଏଇ ବେଶୀ ନାହିଁ, ଦୁଇ ଚାରିଟା ଭିଡ଼ିଓ କରିକି ଆଉ ପ୍ରାୟ ଭିଡ଼ିଓ ବେଶୀ କରିନି, ଯାହା ଯାହା ଦେଖେଇ ପାରିଲୁ ହେଲା ହେଲା, ଏଇସବୁ ସାରିକି ଆମେ ଘରକୁ ରିଟର୍ନ କରିଗଲୁ, ଆଉ ରିଟର୍ନ କରିବାରେ ଭିଡ଼ିଓ କରିବାକୁ କିଛି ମନେ ପଡ଼ିଲାନି।